ସହର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ କୈଶାଳୀଟି ଏ 150 ବର୍ଷ ଅତିକ୍ରମଣ କରିଥିବା ସର୍ବପୁରାତନ ମୋବାଇଲ ଏବଂ ଏଠି ଯାହା ହୁଏ ସହର ସଦର ମହକୁମାରେ ତା ଗ୍ରାମାଞ୍ଚଳକୁ ପ୍ରଭାବିତ କରିଥାଏ। ତେଣୁ ଶରତ ବେହୁରାଙ୍କର ଯୋଗଦାନ ତାଙ୍କ ସାଥୀମାନଙ୍କ ସହିତ ଅନ୍ୟତମ କାଉନସିଲର ଅନ୍ୟ କର୍ମୀମାନଙ୍କ ସହିତ ନିଶ୍ଚିତ ଭାବରେ ସଦର ମହକୁମା କେନ୍ଦ୍ରାପଡ଼ା ସହରର ସାଂଗଠନିକ ଶକ୍ତିକୁ ଆଗକୁ ନେବ ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଯେଉଁ ନିଃସର୍ତ୍ତ ଯୋଗଦାନ ତାହା ନିଶ୍ଚିତ ପ୍ରଭାବ। ଶରତ କୁମାର ବେହୁରା ବର୍ତ୍ତମାନ ବିଜେଡ଼ିର ଜଣେ କର୍ମୀ, ବହୁତ ଥର କହିଛି କଂଗ୍ରେସର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି କଂଗ୍ରେସ ଦଳ ଆଉ ଦଳ ଅବସ୍ଥାରେ ନାହିଁ। ଦିନକୁ ଦିନ କଂଗ୍ରେସ ଦଳ ଲୋପ ପାଇବାକୁ ବସିଲାଣି। ଯେଉଁମାନେ ଯେଉଁ କଂଗ୍ରେସର ତଥାଗତିକ ନେତା ସେମାନେ କିଛି ଲୋକମାନଙ୍କ ପାଇଁ କିଛି ସାଧାରଣ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରୁନାହାନ୍ତି, କେବଳ କୃଷକ ଜଳିକି ଆଦାୟ କରୁଛନ୍ତି ଏବଂ କେଉଁଠି କିଏ ନେତା ଆସିବେ ତାଙ୍କୁ ଖୋଲା ଦେଉଛନ୍ତି। ସାଧାରଣ ଲୋକଙ୍କଠାରୁ କଂଗ୍ରେସ ଦଳ ଦୂରେଇଗଲା। ତେଣୁକରି ମୁଁ ଚିନ୍ତା କଲି ଯେ ଏ ଦଳରେ ରହିକି ସାଧାରଣ ଲୋକଙ୍କ କାମ କରିବା ସମ୍ଭବପର ନୁହଁ। ତେଣୁକରି ମୁଁ ଏବଂ ମୋର ସମର୍ଥକମାନେ ଆଜି ଆସି ବିଜେପି ଦଳରେ ଯୋଗ ଦେଲୁ। ମୁଁ ସବୁଠାରୁ ଅତ୍ୟନ୍ତ ଖୁସି, ଯାହା ହେଉ ବିଜେପି ଦଳ ଆମମାନଙ୍କୁ ଗ୍ରହଣ କରିଛି ଏବଂ ତାଙ୍କ ପାଖରେ ମିଶାଇଛନ୍ତି। ସେଥିପାଇଁ ମୁଁ ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମେତ କରଣ ପ୍ରକାଶ ଦାସ, ଶଶିଭୂଷଣ ବେହେରା, ଦେବାଶିଷ ସାମନ୍ତରାୟ, ଉତ୍କଳ କେଶରୀ ପରିଡ଼ା, ଅତୁଲ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁ, ମାନ୍ୟବର ପ୍ରତାପ ଦେ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଛାତ୍ର ଅବସ୍ଥାରୁ ମୁଁ 13 ଥର ସବୁଦା ଇଲେକ୍ସନ୍ ଲଢ଼ିଛି ଆପଣଙ୍କୁ କହିବି। ତେଣୁକରି ମୋର ସେ ଅଭିଜ୍ଞତା ଅଛି, ଲୋକଙ୍କ ସାଧାରଣ ଲୋକଙ୍କ କାମ କରିବାକୁ ହେଲେ ବିଜେଡ଼ି ଦଳ ଦରକାର। ସାଧାରଣ ଲୋକଙ୍କ କାମ କେବଳ ବିଜେଡ଼ି ହିଁ କରୁଛି, ଆଉ କୌଣସି ଦଳ କରୁନି। ଶରତ ବେହୁରା ଜଣେ ଏଭଳି ବ୍ୟକ୍ତି, ସେ ଭିନ୍ନ ଦଳରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କର ଏବଂ ଅଞ୍ଚଳର ବିକାଶ ପାଇଁ ତାଙ୍କ ସମୟ ବିତେଇଛନ୍ତି। ସେ କଂଗ୍ରେସ ଦଳରେ ରହି ସେ କାର୍ଯ୍ୟ କରିବାରେ, ସେ ଲକ୍ଷ୍ୟ ସାଧନ କରିବାରେ ତାହା ତାଙ୍କ ପାଇଁ ସମ୍ଭବ ହେଲା ନାହିଁ, ତେଣୁକରି ସେ ଯୋଗ ଦେଲେ। ଆମେ ମଧ୍ୟ ଶରତ ବେହୁରାଙ୍କ ଭଳି ଜଣେ ନେତାକୁ ପାଇ ଆମେମାନେ ମଧ୍ୟ ଗର୍ବିତ। ଆମ ଦଳ ତାଙ୍କୁ ଆଜି ନବୀନ ବାବୁଙ୍କର ନିର୍ଦ୍ଦେଶରେ ବରିଷ୍ଠ ନେତୃତ୍ୱ ହିସାବରେ ତାଙ୍କୁ ଗ୍ରହଣ କରିଛି।